ବାତ୍ୟା ଜବାତକୁ ନେଇ ଆସିଲା ବଡ଼ ଆଶ୍ୱସ୍ତିକର ଖବର। ପୁରୀ ଉପକୂଳରେ ପହଞ୍ଚିଲା ବେଳକୁ ଜବାତ କ୍ରମଶଃ ଦୁର୍ବଳ ହୋଇପଡ଼ିବ। ବାତ୍ୟାର ନୂଆ ଅପଡେଟ୍ ଆସିବା ପରେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ବାତ୍ୟା ବଙ୍ଗୋପସାଗରରେ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ବିଶାଖାପାଟଣାରୁ 230 କିଲୋମିଟର ଦକ୍ଷିଣ ପୂର୍ବ ଓ ପୁରୀଠାରୁ 410 କିଲୋମିଟର ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଓ ପାରାଦ୍ୱୀପଠାରୁ 490 କିଲୋମିଟର ଦକ୍ଷିଣରୁ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଛି। ଆଇଏମ୍ଡିର ଆକଳନ ଅନୁସାରେ ଆଗାମୀ 12 ଘଣ୍ଟାରେ ଦୁର୍ବଳ ପଡ଼ିବ ଜବାତ, ପରେ ଉତ୍ତରରୁ ଉତ୍ତର ପୂର୍ବ ଦିଗରେ ଗତି କରି କାଲି ମଧ୍ୟାହ୍ନରେ ଓଡ଼ିଶା ଉପକୂଳର ପୁରୀ ନିକଟରେ ପହଞ୍ଚିବ। ସେତେବେଳକୁ ବାତ୍ୟା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତର ପରିଣତ ହୋଇଯିବ। ଉତ୍ତରରୁ ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ ମୁହାଁ ହେବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ରିପୋର୍ଟ ନିରାଞ୍ଚଳ ନ୍ୟୁଜ୍।